ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ଆମର ହଠାତ୍ ଟିକେ ପ୍ଲାନିଂ ହେଇଗଲା, ପୁରୀ ଯିମୁ ଜଗା ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ବାହାରି ପୁରୀ ବର୍ତ୍ତମାନ ଆସିକି ଆମେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଟ୍ରେନ୍ ଆସିନାହିଁ। ତ ଟ୍ରେନ୍ ଆସିବାକୁ ଆହୁରି 10-15 ମିନିଟ୍ ମାନେ ଲେଟ୍ ହେଇ ଅଛି। ତ ଆମେ ଆମ ଗୋଷ୍ଠୀ ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ। ତ ଯେହେତୁ ଟ୍ରେନ୍ ଆସିବା ପରେ 10-15 ମିନିଟ୍ ବାକି ଅଛି, ତ ଏମାନେ ଏପଟେ ବସି ସବୁ ମୋବାଇଲ୍ ଚଲାଉଛନ୍ତି। ଆଉ ଇଏ ଯେଉଁ ଆମର ବ୍ଲୁ କଲର୍ ଜ୍ୟାକେଟ୍ ପିନ୍ଧିଥିବା ଛୁଆଟା ବହୁତ ଲାଜୁଆ ଛୁଆଟେ। ତ ଫାଇନାଲି ଆମର ଟ୍ରେନ୍ ବି ଆସିଗଲା। ଯେହେତୁ ଆମେ ରାତିରେ ଯାଉଥିଲୁ, ପୁରା ଟ୍ରେନ୍ ଫାଙ୍କା ଥିଲା। ତ ଆରାମସେ ଆମେ ଘଣ୍ଟେର ଜର୍ଣ୍ଣିକୁ କଭର୍ କଲା ପରେ ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ପୁରୀରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମର ଟିକେ ଆଲୋଚନା ଚାଲିଛି କି ବର୍ତ୍ତମାନ ଆମେ ଯିବୁ କୁଆଡ଼େ, ମାନେ ଶ୍ରୀମନ୍ଦିରକୁ ଯିବୁ କି ସି ବିଚ୍କୁ ଯିବୁ। ତ ଦୀର୍ଘ ଆଲୋଚନା ପରେ ଆମର ଫାଇନାଲ୍ ହେଲା କି ଆମେ ଯିବା ବର୍ତ୍ତମାନ ସି ବିଚ୍କୁ, ତ ସକାଳର ଭ୍ୟୁକୁ ଏନ୍ଜୟ କରିବା ପାଇଁ। ତ ବିଲିଭ୍ କରିବେନି, ଥଣ୍ଡା ବହୁତ ହି ଲାଗୁଥିଲା ପୁରୀରେ। ତ ଆସିକି ଆମେ ଫାଇନାଲି ଆମେ ପୁରୀରେ ସି ବିଚ୍ରେ ପହଞ୍ଚିଗଲୁ। ତ ଏଠି ଭାଇମାନେ ଟିକେ ସେକ ନେଉଥିଲେ, ଯେହେତୁ ପ୍ରବଳ ଥଣ୍ଡା ଲାଗୁଥିଲା ବିଚ୍ରେ। ତ ଆମେ ବି ଯାଇକି ଟିକେ ଫାଷ୍ଟ ନିଆଁ ସେକ ନେଇଗଲୁ। ତା ନିଆଁ ସେକ ନେଲା ପରେ ଯାହା ଦେହକୁ ଟିକେ ଗରମ ଲାଗିଲା ଆଉ ଟିକେ ଶାନ୍ତି ବି ଲାଗିଲା ଥଣ୍ଡାରୁ। ଦେନ୍ ଏଠି ସନରାଇଜ୍ ହେଉଥିଲା ବର୍ତ୍ତମାନ। ତ ଭ୍ୟୁ ଦେଖିପାରୁଥିବେ, ନେକ୍ସଟ ଲେଭେଲ୍ ଭ୍ୟୁ ଥିଲା ଆମର। ତ ଭ୍ୟୁକୁ ଆହୁରି ଏନ୍ଜୟ କରିବା ପାଇଁ ବର୍ତ୍ତମାନ ଆମେ ଟିକେ ଚା ନେଇ ଆସିଛୁ। ତ ଚା ପିଇକି ବର୍ତ୍ତମାନ ଆମେ ଭ୍ୟୁକୁ ଏନ୍ଜୟ କରିବା। ତ ଏନ୍ଜୟ କରିସାରିଲା ପରେ ବର୍ତ୍ତମାନ ଆମେ ସେଇ ପାଖରେ ଥିବା ସ୍ୱର୍ଗଦ୍ୱାରକୁ ଗଲୁ। ଦେଖିପାରୁଥିବେ, ଏଠି ମାନେ କୁଢ଼ କୁଢ଼ ଶବ ଏଠି ଜଳା ହେଉଛି। ଏଇଟା ଏମିତି ଗୋଟେ ଜାଗା, ଧନୀ ଗରିବ ଯେତିକି ମାନେ ଭେଦଭାବ କହିବାକୁ ଗଲେ ମଣିଷ ଭିତରେ ଥାଏ, ଏଠି ସବୁ ମିଶିଯାଏ, କିଛି ରୁହେନି। ତ ଯେତେ ଥଣ୍ଡା ଥାଉ ନା କାହିଁକି, ଯଦି ପୁରୀ ଆସିଛ ଆଉ ସି ବିଚ୍ରେ ନ ଗାଧେଇବ, ତାର ମଜା କିଛି ଅଛି? ତ ତାକୁ ଶୀତକୁ ଖାତିର ନ କରିକି ବର୍ତ୍ତମାନ ଆମେ ସବୁ ରେଡ଼ି ହେଇଯାଇଛୁ ବର୍ତ୍ତମାନ ଗାଧେଇବା ପାଇଁ। ତ ଏଇ ସମୁଦ୍ର ସେଇଠି ସବୁ ଚେଞ୍ଜ ଚେଞ୍ଜ କରୁଛନ୍ତି ଆମର। ତ ପୁରୀ ଆସିଛ ମାନେ ଗାଧେଇବାଟା କମ୍ପଲସରି। ତାପରେ ଯେତେ ଥଣ୍ଡା ଜ୍ୱର ଯାହା ହେଇଯାଉଛି ହେଇଯାଉ। ଛୁଆ ଡରିକି ଭିତରକୁ ଟୋଟାଲ ଯାଉନାହିଁ। ଏଇ ପାଖର ପାଖରେ ଖାଲି ଠିଆ ହେଇକି ବୁଲୁଛି, ଟୋଟାଲ ଭିତରକୁ ଯାଉନାହିଁ। ସେ ଦି ଜଣ ହେଇ ସେଠି ଯାଇ ଭିତରେ ଏନ୍ଜୟ କରୁଛନ୍ତି, କିନ୍ତୁ ୟାର ଏନ୍ଜୟ ନାହିଁ, ତାକୁ ଡର ଲାଗୁଛି। ଖାଲି ଏଇଠି ଏଇଠି ହିଁ ସେ ଠିଆ ହେଇଛି। ବର୍ତ୍ତମାନ ଆମେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛୁ, କାରଣ ବିଚ୍ରେ ଗାଧେଇଲା ପରେ ଯେଉଁ ପାଣି, ଲୁଣି ପାଣି, ବାଲି ଫାଲି ଲାଗିଥିଲା, ସବୁ ଏଠି ଟ୍ୟୁବୱେଲ୍ରେ ଗାଧେଇକି ଫ୍ରେଶ୍ ହେଇଯାଇଛୁ। ବର୍ତ୍ତମାନ ଯିବା ଜଗାଙ୍କ ଦର୍ଶନ ପାଇଁ। ଜୟ ଜଗନ୍ନାଥ। ତ ଏଠି ସବୁ ଏଇ ଠିଆ ହେଇଛନ୍ତି, ସବୁ ତ ବାହାରି ସାରିଲେଣି ବର୍ତ୍ତମାନ ଆମେ already। ଚାଲିଲୁ ତ ବର୍ତ୍ତମାନ ଯିବା। ଶ୍ରୀମନ୍ଦିରକୁ। ତ ଫାଇନାଲି ଦେଖିପାରୁଥିବେ, ଆମେ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ଆସିକି ପହଞ୍ଚିଗଲୁ। ତ ଯେତେ ଦୁଃଖ ଦୁର୍ଦ୍ଦଶା ମନରେ ଯାହା ବି ଥାଉ, ମାନେ ଯେତେବେଳେ ଲାଗିବ ଆପଣ ଜୀବନରେ ହାରି ଯାଇଛନ୍ତି, ତ ଆସିକି ଥରେ ଜଗାକୁ ଦର୍ଶନ କରନ୍ତୁ, ସେ ସବୁ ବାଟ ଖୋଲିଦେବ ଆପଣଙ୍କର। ତ ସେଠୁ ଆସିକି ନରେନ୍ଦ୍ର ପୋଖରୀର ଶାନ୍ତ ପରିବେଶ ଟିକେ ବସିଲା ପରେ ବହୁତ ହି ଶାନ୍ତି ଲାଗିଲା ମନକୁ। ତ ପୁରୀର ବୁଲାବୁଲି କରିସାରିଲା ପରେ ତ ଆମେ ଚାଲିଲୁ ପୁରୀର କିଛି ହିଡେନ୍ ପ୍ଲେସ୍, ମାନେ ବହୁତ କମ୍ ଲୋକ ଜାଣନ୍ତି। ଏଟା ହେଉଛି ଆମର ଲୋକନାଥ ମନ୍ଦିର, ଯେଉଁଟାକି ପୁରୀଠୁ ପ୍ରାୟ 3 କିଲୋମିଟର ଡିଷ୍ଟାନ୍ସରେ ଅଛି। ମାନେ ଶ୍ରୀମନ୍ଦିରଠୁ ୟାର ଡିଷ୍ଟାନ୍ସ 3 କିଲୋମିଟର। ତ ୟା ଭିତରକୁ ମୋବାଇଲ୍ ଏଲାଉ ନାହିଁ। ତ ଯାହା ଯେତିକି ହେଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସେଠୁ ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆମେ ଚାଲିଲୁ ଆଉ ଗୋଟେ ପୁରୀର ଜାଗା, ଯେଉଁଟାକି ଆମର ମାତା ମଠ। ମାନେ ପୁରୀ ତ ସବୁ ଆସୁଛନ୍ତି, କିନ୍ତୁ ଏସବୁ ଜାଗା କେହି ମାନେ ଜାଣିନାହାନ୍ତି ପ୍ରାୟ ଲୋକ। ତ ଆପଣ ଯେତେବେଳେ ଆସୁଛନ୍ତି ପୁରୀ, ନିହାତି ଭାବେ ଭିଜିଟ୍ କରନ୍ତୁ ଏ ଜାଗା। ଏ ଜାଗା ବହୁତ ହି ସୁନ୍ଦର। ଆଉ ଏଟା ବି ସେଇ ପୁରୀଠୁ ପ୍ରାୟ 3.5 କିଲୋମିଟର ଡିଷ୍ଟାନ୍ସ। ତ ଏଠି ପଶିବାକୁ ହେଲେ ଆପଣଙ୍କୁ ଗୋଟେ 10 ଟଙ୍କାର ଟିକଟ୍ କାଟିବାକୁ ପଡ଼ିବ। ତ ଏଠି ବିଭିନ୍ନ ଦେବାଦେବୀମାନଙ୍କର ସବୁ ମୂର୍ତ୍ତି ତିଆରି କରାହେଇକି ରଖାହେଇଛି। ଆଉ ମାନେ ଗୋଟେ ସୁନ୍ଦର ପରିବେଶ କହିବାକୁ ଗଲେ, ଗଛପତ୍ରରେ ପରିପୂର୍ଣ୍ଣ ସୁସ୍ଥ ପରିବେଶ କହିବାକୁ ଗଲେ ଏଇଟା ଗୋଟେ। ତ ଭିତରକୁ ଆସିଲେ ବହୁତ ହି ଶାନ୍ତି ଲାଗୁଛି ବୁଲିବା ପାଇଁ। ମାନେ ଯିବାକୁ ତ ଇଚ୍ଛା ହେଉନି, ମାନେ ଏତେ ସୌନ୍ଦର୍ଯ୍ୟ ୟାର ଅଛି। ତ ଏଠି ଦେଖିପାରୁଥିବେ, ଗୋଟେ ମାନେ ରାଧାକୃଷ୍ଣଙ୍କୁ ଏମିତି ଭାବରେ ମାନେ ସଜେଇକି ରଖିଛନ୍ତି, ମାନେ ସେଇଠି ମୁଁ ପ୍ରାୟ ଅଧଘଣ୍ଟେ ଭଳିଆ ଠିଆ ହେଇକି ରହିଗଲି। ମାନେ ମୁଁ ନୁହଁ, ଯିଏ ବି ଆସୁଛି ସିଏ ବି ଠିଆ ହେଇକି ରହିଯାଉଛି, କାରଣ ମାନେ ଫୁଲରେ ପତ୍ର ଗଛରେ ଏମିତି ଭାବେ ତାଙ୍କୁ ସଜେଇକି ରଖିଛନ୍ତି, ମାନେ ବହୁତ ହି ସୁନ୍ଦର ଲାଗୁଥିଲା। ବିଶ୍ୱାସ କରିପାରିବେନି ମୁଁ କହିଲେ ଆପଣ। ତ ଏଇଟା ହେଉଛି ସେଇ ମନ୍ଦିର, ଯେଉଁଠି ଆମର ସେଇ ରାଧାକୃଷ୍ଣଙ୍କୁ ସଜେଇକି ରଖିଛନ୍ତି। ତ ଲୋକ ଦେଖିପାରୁଥିବେ, ସେଇଠି ଠିଆ ହେଇକି ରହିଛନ୍ତି, ମାନେ ଯିବାକୁ ବି ଇଚ୍ଛା ହେଉନାହିଁ ଛାଡ଼ିକି ସେଇ ଜାଗାକୁ। ଏଟା ହେଉଛି ଗୋଶାଳା, ଯେଉଁଠି ଆମ ଗୋମାତାମାନଙ୍କର ରଖି ସେବା ଶୁଶ୍ରୂଷା କରୁଛନ୍ତି ଲୋକମାନେ। ଦେନ୍ ଏଟା ଆମର ପୁରୀର ଲାଷ୍ଟ ପ୍ଲେସ୍, ଯେଉଁଟାକି ପ୍ରାୟ 4 କିଲୋମିଟର ଶ୍ରୀମନ୍ଦିରଠୁ ଶ୍ରୀ ଶ୍ରୀ ଓମକାରେଶ୍ୱର ଦେବ ମନ୍ଦିର। ପଶୁ ପଶୁ ଆପଣ ଏଠି ବିଭିନ୍ନ ପ୍ରକାରର ପକ୍ଷୀ ମାନେ ଦେଖିବାକୁ ମିଳିଯିବ। ବହୁତ ହି ସୁନ୍ଦର ଲାଗୁଥିଲା। ତ ଆପଣମାନେ ଭିଡ଼ିଓରେ ଟିକେ ମନ୍ଦିରର ଭ୍ୟୁକୁ ଏନ୍ଜୟ କରନ୍ତୁ। ତ ଏଠି ବିଭିନ୍ନ ପ୍ରକାରର ବିଭିନ୍ନ କଲର୍ର ମାଛକୁ ରଖିଛନ୍ତି, ଯେଉଁମାନେ ପାଣିରେ ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। ଦେନ୍ ଏଠି ଶ୍ରୀକୃଷ୍ଣଙ୍କ ପଦ୍ମନାଭ ବେଶ ଦେଖିଲା ପରେ ଆମେ ଚାଲୁ ସେପଟ। ଏଇ ଚକଟି ହେଉଛି ପୁରୀରୁ ଆସିଥିବା ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ, ଯେଉଁଟାକୁ ଏଠି ରଖିଛନ୍ତି ସ୍ମୃତି ଭାବରେ। ଦେନ୍ ଏଇଟା ହେଉଛି ସେଇ ମନ୍ଦିରରେ ଥିବା ଲାଷ୍ଟ ଜାଗା, ଆଉ ଯେଉଁଠିକି 108 ଶିବଲିଙ୍ଗ ପୂଜା ପାଉଛନ୍ତି। ତ ବିଶ୍ୱରେ ଏଇଟା କେଉଁଠି ବି ମିଳିବନି ଆପଣଙ୍କୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।